ମୋର ପ୍ରିୟ ପ୍ରତିଭାବାନ ଛାତ୍ରଛାତ୍ରୀବୃନ୍ଦ, ଯେଉଁମାନେ ଶିଶୁ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇ ମଧ୍ୟାହ୍ନ ଭୋଜନ ଯୋଜନାରେ ଦିଆଯାଇଥିବା ପ୍ରସଙ୍ଗ ପୋଷଣ ଓ ଖାଦ୍ୟ ନିରାପତ୍ତାକୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ବ୍ଲକ ସ୍ତରରେ ମଧ୍ୟ ସେହି ପ୍ରସଙ୍ଗକୁ ନେଇ ଚିତ୍ର ଅଙ୍କନ କରିବେ ଏବଂ ରଙ୍ଗ ଦେଇ ନିଜର କଳ୍ପନାକୁ ପ୍ରକଟ କରିବେ। ତେଣୁ ଏଠି ପୋଷଣ ଓ ଖାଦ୍ୟ ନିରାପତ୍ତା କହିଲେ ସାଧାରଣତଃ ଆମେ କ'ଣ ବୁଝିଥାଉ? ସାଧାରଣତଃ ଗୋଟିଏ ଛାତ୍ର ବା ଗୋଟିଏ ଶିଶୁକୁ ଉତ୍ତମ ଖାଦ୍ୟ ଦିଆଗଲେ ତାର ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ବୃଦ୍ଧି ଘଟିଥାଏ, ଯାହାଫଳରେ ସିଏ ଭଲ ପାଠ ପଢ଼ିବା ସହିତ ଖେଳକୁଦ ମଧ୍ୟ କରିଥାଏ। ତେଣୁ ଏଠି ଆମେ ଯଦି କହିବା, ତାହେଲେ food norms per child per day ତାକୁ କେତେ ଆବଶ୍ୟକ, ବା ମିଡ଼୍ ଡେ ମିଲ୍ସରେ ଆମେ ଯେଉଁ ବିଦ୍ୟାଳୟମାନଙ୍କରେ ଖାଦ୍ୟ ଗ୍ରହଣ କରୁଛେ, ସେଥିରେ ଫୁଡ଼୍ ଗ୍ରେନ୍ସ ଏବଂ pulses, vegetables, oil and fat primary ସ୍ତରରେ ଓ ଅପର ପ୍ରାଇମେରୀ ସ୍ତରରେ କେତେ ପରିମାଣରେ ଆବଶ୍ୟକ ଗୋଟିଏ ଛାତ୍ରର ଶାରୀରିକ ବୃଦ୍ଧି ପାଇଁ। ତେଣୁ ଆମେ ଯଦି ସେହି ଟେବୁଲ ବା ସେହି ଫର୍ମାଟକୁ ଚିତ୍ର ମାଧ୍ୟମରେ ଦର୍ଶାଇ ଦେଇପାରିବା, ତାହେଲେ ହୁଏତ ଆମେ ଏହି MDM ବା ପୋଷଣ ଓ ଖାଦ୍ୟ ନିରାପତ୍ତା ପ୍ରସଙ୍ଗକୁ ନେଇ ଅଧିକ ମାର୍କ ପାଇପାରିବା। ଯଥା ପ୍ରାଇମେରୀ ସ୍ତରରେ ଗୋଟିଏ ଛାତ୍ରକୁ 100 ଗ୍ରାମ ଫୁଡ଼୍, 20 ଗ୍ରାମ ଡାଲି ଜାତୀୟ ବା ସୋୟାବିନ୍ ଜାତୀୟ ଖାଦ୍ୟ, 50 ଗ୍ରାମ ପନିପରିବା ବା ସବୁଜ ପନିପରିବା ଏବଂ 5 ଗ୍ରାମ ତେଲ ଆବଶ୍ୟକ ପଡ଼ିଥାଏ। ଠିକ୍ ସେହିଭଳି ଅପର ପ୍ରାଇମେରୀ ବା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ 150 ଗ୍ରାମ ଚାଉଳ ବା ଯାହା ଆମେ କହିବା ଅଟା ଏବଂ 30 ଗ୍ରାମ ପଲସେସ୍ ବା ଡାଲି ଜାତୀୟ ବା ସୋୟାବିନ୍ ଜାତୀୟ ଖାଦ୍ୟ, 75 ଗ୍ରାମ ସବୁଜ ପନିପରିବା ଓ 7.5 ଗ୍ରାମ ତୈଳ ଜାତୀୟ ବା ତେଲ ଆବଶ୍ୟକ ପଡ଼ିଥାଏ। ଆମେ ଯଦି ଏହି ନିୟମକୁ ଉଲ୍ଲେଖ କରିଦେବା, ତାହେଲେ ଆମକୁ ଅଧିକ ମାର୍କ ମିଳିଥାଏ। ଠିକ୍ ସେହିଭଳି ଆମର ମଧ୍ୟାହ୍ନ ଭୋଜନ ପଞ୍ଚସୂଚୀ ନିୟମ ମଧ୍ୟ ଆମେ ଦେଖୁଛେ। ତେଣୁ ଆମେ ଯଦି ଏହି ମଧ୍ୟାହ୍ନ ଭୋଜନ ପଞ୍ଚସୂଚୀ ନିୟମକୁ ଦର୍ଶାଇ ଦେଇପାରିବା ନିଜର ଚିତ୍ର ମାଧ୍ୟମରେ, ତାହେଲେ ଆମକୁ ଅଧିକ ମାର୍କ ମିଳିପାରିବ। ତା ଛଡ଼ା ଆଉ ଗୋଟିଏ କଥା ମନେ ରଖ, ତମେ ନିଜର ବିଦ୍ୟାଳୟ ଚିତ୍ର ଅଙ୍କନ କରିନପାର, ନିଜର ରୋଷଶାଳା ଚିତ୍ର ଅଙ୍କନ କରିନପାର, କିମ୍ବା ତୁମେ ଖାଦ୍ୟ ଖାଉଥିବା ଅବସ୍ଥାରେ ଯେଉଁ ଚିତ୍ର ଅଙ୍କନ କରିବା କଥା ସେ ଚିତ୍ର ଅଙ୍କନ ନ କଲେ ମଧ୍ୟ ଚଳିବ। କିନ୍ତୁ ମଧ୍ୟାହ୍ନ ଭୋଜନ ଯୋଜନାର ଯେଉଁ ଲୋଗୋ ବା ଯେଉଁ ସଂକେତ ଅଛି, ସେହି ସଂକେତର ଚିତ୍ର ଅଙ୍କନ କରି ତୁମେ ଯଦି ଏହି ପଞ୍ଚସୂଚୀ ନିୟମ ଓ କେତେ ଖାଦ୍ୟ ପରିମାଣ ଆମକୁ ଆବଶ୍ୟକ ବା ଛାତ୍ରଛାତ୍ରୀଙ୍କୁ ଆବଶ୍ୟକ, ସେହି ନିୟମ ଗୁଡ଼ିକ ଯଦି ଲେଖି ଦେଇପାରିବ ଚିତ୍ର ମାଧ୍ୟମରେ, ତାହେଲେ ତୁମକୁ ଅଧିକ ମାର୍କ ମିଳିବ ଏବଂ ତୁମେ ଉତ୍ତୀର୍ଣ୍ଣ ହୋଇପାରିବ। ଯେମିତି ମଧ୍ୟାହ୍ନ ଭୋଜନର ପଞ୍ଚସୂଚୀ ନିୟମ ହେଲା ନିରାପଦ, ସ୍ୱଚ୍ଛ, ସ୍ୱାସ୍ଥ୍ୟକର ପରିବେଶ, ନିରାପଦ, ପୁଷ୍ଟିକର ଏବଂ ସ୍ୱାସ୍ଥ୍ୟକର ରନ୍ଧନ ଓ ଭୋଜନ, ଖାଇବା ପୂର୍ବରୁ ଓ ପରେ ହାତ ଧୋଇବା, ଲିଙ୍ଗଗତ ସାମାଜିକ ବାଛବିଚାର ଦୂରୀକରଣ ଓ ନିରାପଦ ପାନୀୟ ଜଳର ବ୍ୟବସ୍ଥା। ଏହି 5ଟି ନିୟମକୁ ଯଦି ତୁମେ ଉଲ୍ଲେଖ କରିଦେଇ ପାରିବ, ତାହେଲେ ତୁମକୁ ଅଧିକ ମାର୍କ ମିଳିପାରିବ। ତା ଛଡ଼ା କିଛି କିଛି ପନିପରିବାର ଚିତ୍ର ଏବଂ ଡାଲି ଜାତୀୟ ଚିତ୍ର, ତା ଛଡ଼ା ଚାଉଳ ବସ୍ତାର ଗୋଟିଏ ଚିତ୍ର ଏବଂ ତେଲ, ଲୁଣ ଏହିଭଳି ଚିତ୍ର ଯଦି ତୁମେ ଅଙ୍କନ କରିଦେଇ ପାରିବ ଓ ରଙ୍ଗ ମଧ୍ୟ ଦେଇପାରିବ, ତେବେ ତୁମେ ପୋଷଣ ଓ ଖାଦ୍ୟ ନିରାପତ୍ତା ପ୍ରସଙ୍ଗକୁ ନେଇ ଭଲ ଭାବରେ ଚିତ୍ର ଅଙ୍କନ କରିପାରିବ। ତାହେଲେ ତୁମେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବ। ତୁମେ ଏହି ଚିତ୍ରକୁ ଅନୁସରଣ କର। ଦେଖ, ଏଥିରେ କେଉଁଭଳି ଭାବରେ ବିଦ୍ୟାଳୟର ଚିତ୍ର ଅଛି ଏବଂ ରୋଷଶାଳାର ଚିତ୍ର ଅଛି। ତା ଛଡ଼ା ପିଲାମାନେ କେଉଁଭଳି ଡାଇନିଂ ହଲ୍ରେ ବସି ଖାଉଛନ୍ତି। ଏଠି ମୁଁ ଟିକେ ଅଧିକ ଚିତ୍ରରେ ଅଳଙ୍କାର ଦେଇଛି, ଡାଇନିଂ ହଲ୍ର ଚିତ୍ରଟି କରିଛି। ସାଧାରଣତଃ ଆମ ଗାଁ ମାନଙ୍କରେ ପିଲାମାନେ ଗଛ ମୂଳରେ, ବାରଣ୍ଡାରେ ବସି ଖାଦ୍ୟ ଖାଉଛନ୍ତି। ତେଣୁ ଏହା ଭୁଲ, କାରଣ ତଳେ ବସିଲେ ଗୁଣ୍ଡ ଉଡ଼ିଥାଏ, ମାଛି ବସିଥାଏ, ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସେଇ ଖାଦ୍ୟରେ ପଡ଼ିଥାଏ। କିନ୍ତୁ ଆମେ ଯଦି ଡାଇନିଂ ହଲ୍ରେ ବସି ଉଚ୍ଚ ସ୍ଥାନରେ ଖାଇବା, ତାହେଲେ ହୁଏତ ଆମେ ଏସବୁ ବିପଦରୁ ରକ୍ଷା ପାଇପାରିବା। ସେଥିପାଇଁ ତୁମେମାନେ ଯଦି ସେସବୁ ଚିତ୍ର ଅଙ୍କନ କରିବାକୁ ଅସୁବିଧା ହେଉଛି, ତାହେଲେ ମଧ୍ୟାହ୍ନ ଭୋଜନର ପଞ୍ଚସୂଚୀ ନିୟମ ଓ କେତେ ଖାଦ୍ୟ ପରିମାଣ ଆମକୁ ଆବଶ୍ୟକ, ସେହି ଟେବୁଲ ବା ଫର୍ମାଟକୁ ଯଦି ତୁମେ ଉଲ୍ଲେଖ କରି ଏହି ଯେଉଁ ଦେଖୁଛ ମଧ୍ୟାହ୍ନ ଭୋଜନ ଯୋଜନାର ଲୋଗୋ, ଏଇ ଲୋଗୋଟାକୁ ଯଦି ତୁମେ ଚିତ୍ର ଅଙ୍କନ କରିଦେଇପାରିବ, ତାହେଲେ ନିଶ୍ଚିତ ଭାବରେ ତୁମେ ତୁମ ଚିତ୍ରାଙ୍କନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବ, ପ୍ରଥମ ସ୍ଥାନ ଅଧିକାର କରିବ। ତୁମେ ଅଯଥା ଅନାବନା ଚିତ୍ର ନ କରି ଏହି ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ଅନୁସରଣ କର ଏବଂ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ଯାହାଫଳରେ ମୁଁ ତୁମ ପାଖକୁ ଆହୁରି ନୂତନ ନୂତନ ଚିତ୍ର ଆଣିଦେଇପାରିବି ଏବଂ ତୁମେ ସେହି ଚିତ୍ର ଅଙ୍କନ କରି ନିଶ୍ଚିତ ଭାବରେ ପ୍ରଥମ ସ୍ଥାନ ଅଧିକାର କରିବ। ତାହେଲେ ଆଉ ମୁଁ ତୁମକୁ କିଛି ଅଧିକ ଟିପ୍ସ ଦେବା ବଦଳରେ ତୁମେ ନିଜେ ଜଣେ ଜଣେ ପ୍ରତିଭାବାନ ଛାତ୍ରଛାତ୍ରୀ, ତେଣୁ ମୁଁ ତୁମକୁ ଅଧିକ କିଛି ଆଉ ନ କହି ଏତିକି କହି ରଖୁଛି, ତୁମକୁ ଯେଉଁ ଚିତ୍ର କଷ୍ଟକର ଲାଗୁଛି ସେଇ ଚିତ୍ର ନ କରି କିଛି ଟିପ୍ସ ଦିଅ, କିଛି ନିୟମ ଉଲ୍ଲେଖ କର ଏବଂ ମଧ୍ୟାହ୍ନ ଭୋଜନ ଲୋଗୋକୁ ଅଙ୍କନ କର। ଦେଖିବ, ନିଶ୍ଚିତ ଭାବରେ ତୁମେ ପ୍ରଥମ ସ୍ଥାନ ଅଧିକାର କରିବ। ତାହେଲେ ଆଜି ପାଇଁ ଏତିକି। ତୁମେ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। Thank you, thank you, thank you.